ଓଏସ୍ଏସ୍ ଦ୍ୱାରା ପରିଚାଳିତ 2020-23 ମସିହାରେ ସମସ୍ତ ପରୀକ୍ଷାକୁ ବାତିଲ କରାଯାଇ ପୁନଃ ପରୀକ୍ଷା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଅନ୍ଲାଇନ୍ ମାଧ୍ୟମରେ କରାଯାଉ। ଜାତୀୟ ସ୍ତରରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପରିଚାଳନା କରିଥାଏ, ସେଥିମଧ୍ୟରୁ UGC ନେଟ୍, ନିଟ୍, IIT ଇତ୍ୟାଦି। ନିକଟରେ ଯେଉଁ JEE ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା ସେଥିରେ ଓଡ଼ିଶା ରାଜ୍ୟ ଏବଂ ରାଜ୍ୟ ବାହାରର ଦଲାଲମାନଙ୍କର ସଂଯୁକ୍ତି ଅଛି, ସେମାନେ ମଧ୍ୟ ଧରାପଡ଼ିଛନ୍ତି। ବାଲେଶ୍ୱର SP ସାଗରିକା ନାଥଙ୍କ କହିବା ଅନୁସାରେ କେବଳ JEE ପ୍ରଶ୍ନପତ୍ର ନୁହେଁ, ପୂର୍ବରୁ ହୋଇଥିବା ସମସ୍ତ ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହୋଇଛି। ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି, ପାଠ ପଢ଼ିବୁ କାହିଁକି? ଯଦି ଟଙ୍କା ବଦଳରେ ଚାକିରି ଦିଆଯାଏ ତାହେଲେ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ କରିବେ କ'ଣ? ସେମାନେ ଏତେ ବର୍ଷ ହେଲା ଦିନରାତି ଏକ କରି ପାଠ ପଢ଼ି ଲାଭ କ'ଣ? ଦଲାଲ ପ୍ରଶ୍ନପତ୍ର ବିକ୍ରି କରି ସୌକିନ ଗାଡ଼ି ଚଢ଼ିବେ। ଏହିଭଳି ପରିସ୍ଥିତିରେ ପ୍ରତିଯୋଗୀମୂଳକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଏହାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶୁଭଜିତ ସାହୁ, ଜଣେ ଆଶାୟୀ ପାଣି। ପ୍ରଥମ କଥା ହେଉଛି ଅଭୟ ସାର୍ ଯେ ଚେୟାରମ୍ୟାନ୍ ଅଛନ୍ତି, ନୈତିକତା ଗୋଷ୍ଠୀ ତାଙ୍କ ପଦରୁ ସେ ଇସ୍ତଫା ଦିଅନ୍ତୁ। ଓଏସ୍ଏସ୍ସିର ପ୍ରତ୍ୟେକ ଏକ୍ଜାମ୍ରେ କଲାମାନେ ସକ୍ରିୟ ଅଛନ୍ତି, ଯିଏ ବି ସକ୍ରିୟ ଅଛନ୍ତି, ପିନ୍ ମଧ୍ୟ ସକ୍ରିୟ ଅଛନ୍ତି। କଥା ହେଉଛି ଆମେ ପାଠ ପଢ଼ୁଛୁ, ପରିଶ୍ରମ କରୁଛୁ, ଭଲ ମାର୍କ ବି ରଖୁଛୁ, ଫାଲଦାରେ ଆମର ନାଁ ଆସୁ କେମିତି ଆସିବ? ଆପଣ କୁହନ୍ତୁ, ସବୁ ବିକିଦେବେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ପାଖରେ ପଇସା ନାହିଁ, ପରିଶ୍ରମ କରୁଛୁ କିନ୍ତୁ ଚାକିରି ପାଉ। ଆଉ ଗୋଟେ ଦାବି, ଯାହା ବି ପରୀକ୍ଷା ହେଇଛି ଆପଣଙ୍କ ଷ୍ଟେଟମେଣ୍ଟ ଅନୁସାରେ ଏଇ ବର୍ଷ 2 ବର୍ଷ ଭିତରେ ସମସ୍ତ ପରୀକ୍ଷାର ଓସିଏସ୍ସିଏ ଭଲ ଅଛନ୍ତି, ପରୀକ୍ଷା ଗୁଡ଼ା କ୍ୟାନସଲ୍ କରାଯାଉ। ଆଗକୁ ଯେଉଁ ପରୀକ୍ଷା ହେବ ସ୍ୱଚ୍ଛତା ଭାବେ ହେବା ଦରକାର, ନହେଲେ ଆଗାମୀ ଦିନରେ ଏଇ ଛାତ୍ର ସମାଜ ଗାଁ ଗାଁକୁ ଯିବ, ମାଆମାନଙ୍କୁ ଅନୁରୋଧ କରିବ। ଯେଉଁ ମାଆମାନେ ଆଜି ଭୋଟ୍ ଦେଇ ସରକାର କରିଛନ୍ତି, ଆଗାମୀ ଦିନରେ ସରକାରକୁ ଧୂଳି ଚଟାଇବ। ଓଡ଼ିଶାରେ ଗୋଟେ ଚିରାଚରିତ କଥା ହେଲା, ପ୍ରାଚୀନ ବିରଞ୍ଚି ସାହୁ ଧରା ହେବା ପୂର୍ବରୁ ହେଉଥିଲା, ତା ପରେ ମଧ୍ୟ ହେଇଛି, ସେଇଠି ଆମର ଗୋଟେ ବିଶ୍ୱାସ ଥିଲା ଯେ ଯାହା ହଉ ବିରଞ୍ଚି ସାହୁକୁ ଧରା ହେଲା, ସେଥିରେ ଓଏସ୍ଏସ୍ ଗୋଟେ ସ୍ୱଚ୍ଛରେ ଚାଲିବ, ଓଏସ୍ଏସ୍ ଚେୟାରମ୍ୟାନ୍ ବି ପରିବର୍ତ୍ତନ ହେଲା, ତାପରେ ଆହୁରି ଆମର ବିଶ୍ୱାସ ଆସିଲା। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଚିରାଚରିତ କଥା ଚାଲିଛି, ଓଡ଼ିଶାରେ ଟଙ୍କା ନିଅ ଦିଅ ଚାକିରି ନିଅ, ଟଙ୍କା ଦିଅ ଚାକିରି ନିଅ। ଆମେ ଆଜି ଏଠି ଯେଉଁ ଧାରଣାରେ ବସିଛୁ, ଆମେ 3ଟା ଦାବି ନେଇ ବସିଛୁ ଯେ ଆମର ବାଲେଶ୍ୱର ଆସିକି ସାଗରିକା ନାଚ କହିଲେ ଯେ ସିଭିଲ JEE ଏକ୍ଜାମ୍ ସହିତ ପୂର୍ବରୁ ମଧ୍ୟ ଅନେକ ଏକ୍ଜାମ୍ରେ ଏଇଭଳି କାରବାର ହେଇଛି, ସେଇଟାକୁ ପ୍ରଥମେ ସେ ନିଜେ କୁହନ୍ତୁ କେଉଁ କେଉଁ ଏକ୍ଜାମ୍ରେ ସେହି କାରବାର ହେଇଛି, ଆଉ ସେ ଏକ୍ଜାମ୍କୁ ପ୍ରଥମେ ରଦ୍ଦ କରାଯାଉ। ଦ୍ୱିତୀୟ ଦାବି ହେଲା ଆକୁ CBIକୁ ଦିଆଯାଉ। 3 ନମ୍ବର ଦାବି ହେଲା ଓଏସ୍ଏସ୍ସି ଚେୟାରମ୍ୟାନ୍ ଘରେ ଲୁଚି ନ ରହି ପଦାକୁ ଆସନ୍ତୁ, ପ୍ରେସ୍ ମିଟ୍ କରନ୍ତୁ ଏବଂ ସେ ନିଜେ କୁହନ୍ତୁ କେତେ ଦିନ ଭିତରେ ଗୋଟେ ଲିଖିତ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ ଯେ କେତେ ଦିନ ଭିତରେ ଆର ଇନ୍ଭେଷ୍ଟିଗେସନ୍ କରିବେ, ତଦନ୍ତ କରିକି ଗୋଟେ ଯୁକ୍ତିଯୁକ୍ତ ପ୍ରମାଣ ସହ ସାରା ଓଡ଼ିଶାବାସୀଙ୍କ ଆଗରେ ନିଜେ ତଥ୍ୟ ରଖିବେ ଯେ ଓଏସ୍ଏସ୍ସି ଆଗରୁ ଯାହା ଥିଲା ଦୁର୍ନୀତି ଥିଲା, ଏବେ ଏହି ସବୁ ପଦକ୍ଷେପ ନେଉଛି ଆଗକୁ ଦୁର୍ନୀତି ମୁକ୍ତ ହେବ। ଆମକୁ ଗୋଟେ ଗ୍ୟାରେଣ୍ଟି ଦେବ ଯେ ତମେ ପଢ଼, ସ୍ୱଚ୍ଛତାର ସହିତ ଚାକିରି ନେଇକି ଯାଅ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।